ବାଜି ରାଉତ 12 ବର୍ଷର ଶହୀଦ ବାଳକ। ସେ ବାଜି ରାଉତ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ବହୁତ ସାହସୀ ଥିଲେ। ସେତେବେଳେ ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ଗୋଟିଏ ଦିନ ଇଂରେଜମାନେ ବାଜି ରାଉତକୁ ବ୍ରାହ୍ମଣୀ ନଦୀ ପାରି କରିବା ପାଇଁ କହିଥିଲେ, କିନ୍ତୁ ବାଜି ରାଉତ ତାଙ୍କର କଥା ମାନିଲାନି। ସେ ଇଂରେଜମାନଙ୍କୁ ଶ୍ଳେଷ କଥା କହି ଜବାବ ଦେଲା। ଇଂରେଜମାନେ ବାଜି ରାଉତର ଶ୍ଳେଷ କଥା ଶୁଣି ରାଗିଗଲେ। ତ ସେୟା ପାଇଁ ଇଂରେଜମାନେ ବାଜି ରାଉତକୁ ଗୁଳି କରି ତାର ପ୍ରାଣ ନେଲେ। ମାତ୍ର ବାଜି ରାଉତର ବୀର ଭାବ ସବୁଠି